ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା 55ଟା MCQ। କେଉଁଥରର ନା ବନ୍ଦେ ଉତ୍କଳ ଜନନୀ ବିଷୟର। ଏଇଟା ନାଇନ୍ଥ କ୍ଲାସ୍ ଆଉ 10th class ଉଭୟଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ କୋଶ୍ଚିନ୍ ଅଛି, ଉତ୍କଳର କୃଷିକ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ଅପସନ୍ ଅଛି ଫୁଲମାଳ ଆଉ ସୋରିଷ ଫୁଲ, ପନିପରିବା, ଶାଳି ଧାନ। ତାର ଆନ୍ସର୍ ହେବ ଅପସନ୍ ଡି, ଶାଳି ଧାନ। ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି? ଚନ୍ଦନ, ସୁଗନ୍ଧିତ ତୈଳ, ହଳଦୀ, ଶତ୍ରୁମାନଙ୍କ ରକ୍ତ। ତ ଆନ୍ସର୍ ହେବ ଶତ୍ରୁମାନଙ୍କ ରକ୍ତ, ଅପସନ୍ ଡି। ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ବିଧୌତ ହେଉଛି? ବର୍ଷା ଦ୍ୱାରା, ପୟୋଧି ଦ୍ୱାରା, ପୟୋଧି ଦ୍ୱାରା। ଆନ୍ସର୍ ହେବ ଅପସନ୍ ବି, ପୟୋଧି ଦ୍ୱାରା। କଳ କଳ ଧ୍ୱନି କେଉଁମାନେ କରନ୍ତି? ବିହଙ୍ଗମାନେ। ଉତ୍କଳ ଜନନୀ ଚିରଦିନ କ'ଣ କରୁଛି? ଦର୍ପ କରୁଛି, ମନ୍ଦିର ମଣ୍ଡିତ ହେଉଛି, ଶରଣ ଦେଉଛି, ମୁଖରିତ ହେଉଛି। ତ ଏହାର ଆନ୍ସର୍ ହେବ ଅପସନ୍ ସି, ଶରଣ ଦେଉଛି। ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇବାର କାରଣ କ'ଣ? ଏହାର ଆନ୍ସର୍ ହେବ ଅପସନ୍ ବି, ଓଡ଼ିଆ ଅସ୍ମିତା ପ୍ରକାଶ ପାଉଥିବାରୁ। ଚାରୁ ହାସମୟୀ ଏଥିରେ ଉତ୍କଳ ଜନନୀଙ୍କ କେଉଁ ଗୁଣକୁ ସୁନ୍ଦର କୁହାଯାଇଛି? ଭାଷା, ପ୍ରକୃତ ସୁଷମା, ହସ, ଚାରୁକଳା। ତ ଏହାର ଆନ୍ସର୍ ହେବ ଅପସନ୍ ସି, ହସ। ନମ୍ବର 8, ଚାରୁ ଭାସମୟୀ ଏଥିରେ ଉତ୍କଳ ଜନନୀଙ୍କ କେଉଁଟିକୁ ପ୍ରଶଂସା କରାଯାଇଛି? ହସ, ପ୍ରାକୃତିକ ସୌନ୍ଦର୍ଯ୍ୟ, ମନ୍ଦିର, ଭାଷା। ତ ଏହାର ଆନ୍ସର୍ ହେବ ଅପସନ୍ ଡି, ଭାଷା। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଆଲୋକିତ? ଜ୍ଞାନ ବିଜ୍ଞାନ, ଦର୍ପ, ପବିତ୍ର, କଳାକୃତି। ଏହାର ଆନ୍ସର୍ ହେବ ଅପସନ୍ ଏ, ଜ୍ଞାନ ବିଜ୍ଞାନର ଆଲୋକରେ। ଏହି ଗୀତିକାରେ କେଉଁ ଶବ୍ଦଟି ଅଧିକ ଥର ବ୍ୟବହୃତ ହୋଇଛି? ସୁନ୍ଦର, ଚାରୁ, ପବିତ୍ର, ବେଶ। ତ ଆନ୍ସର୍ ହେବ ଅପସନ୍ ବି, ଚାରୁ। ନମ୍ବର 11, ଭିନ୍ନଧର୍ମୀ ଶବ୍ଦଟିକୁ ବାଛ ବୋଲି କହିଛି। ଅପସନ୍ ଦେଇଛି ବାୟୁ, ମରୁତ, ଶିକର, ଅନିଳ। ଏହାର ଆନ୍ସର୍ ହେବ ଅପସନ୍ ସି, ଶିକର। କାରଣ ବାୟୁ, ମରୁତ ଆଉ ଅନିଳ ତିନିଟା ଯାକ ପ୍ରତିଶବ୍ଦ। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, କାନ୍ତ କବି। ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ଅପସନ୍ ଅଛି ରାଧାନାଥ ଯୁଗ, ସବୁଜ ଯୁଗ, ସତ୍ୟବାଦୀ ଯୁଗ, ରୀତି ଯୁଗ। ଏହାର ଆନ୍ସର୍ ହେବ ଅପସନ୍ ସି, ସତ୍ୟ ଯୁଗ। କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ମୁକୁର, ଡଗର, ସତ୍ୟବାଦୀ, ଉତ୍କଳ ସାହିତ୍ୟ। ଏହାର ଆନ୍ସର୍ ହେବ ଅପସନ୍ ଡି, ସରି ବି, ଡଗର। ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? ଏହାର ଆନ୍ସର୍ ହେବ ଅପସନ୍ ସି, 1912 ମସିହାରେ ବନ୍ଦେ ଉତ୍କଳ ଜନନୀ ରଚିତ ହୋଇଥିଲା। ନେକ୍ସଟ, ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? ଅପସନ୍ ଅଛି ଅସହଯୋଗ ଆନ୍ଦୋଳନ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଅପସନ୍ ବି ହେବ ଆନ୍ସର, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ। ଏଇଥିରୁ ସେ ତାଙ୍କର ପ୍ରେରଣା ପାଇଥିଲେ ବନ୍ଦେ ଉତ୍କଳ ଜନନୀ ଗୀତଟି ଲେଖିବା ପାଇଁ। ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତ ରୂପେ ଓଡ଼ିଶା ରାଜ୍ୟ ସରକାରଙ୍କ ମର୍ଯ୍ୟାଦା ଲାଭ କରିଛି? ଏହାର ଆନ୍ସର ହେବ ଅପସନ୍ ସି, ରାଜ୍ୟ ସଙ୍ଗୀତ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସମସ୍ତେ ଆଗେଇ ଆସିବାକୁ କିଏ ଆହ୍ୱାନ ଦେଇଥିଲେ? ଉତ୍କଳ ସମ୍ମିଳନୀ ଆମର କିଏ ଗଠନ କରିଥିଲେ? ତ ମଧୁସୂଦନ ଦାସ, ଆନ୍ସର ହେବ ଅପସନ୍ ବି। ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ, ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ମାନବ ସେବା, ସବୁଗୁଡ଼ିକ। ଏହାର ଆନ୍ସର ହେବ ସବୁଗୁଡ଼ିକ। ସବୁ ଏଇ ସବୁଗୁଡ଼ାକ ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ ଥିଲା। ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି? ଅପସନ୍ ଅଛି ଦୁହିତା, ଜନନୀ, ପିତା, ଭ୍ରାତା। ତ ଏହାର ଆନ୍ସର ବହୁତ ଇଜି, ଜନନୀ। କାରଣ ସେ ବିଷୟ ନାଁରେ ହିଁ ଅଛି ବନ୍ଦେ ଉତ୍କଳ ଜନନୀ। ଜନନୀ ଅର୍ଥାତ୍ ମା ଭଳି ଉତ୍କଳକୁ ବର୍ଣ୍ଣନା କରିଛନ୍ତି। ନିମ୍ନୋକ୍ତ କେଉଁଟି ଓଡ଼ିଶାର ପୁରାତନ ନାମ? କଳିଙ୍ଗ, ଉତ୍କଳ, ଉଡ୍ରୁ, ସବୁଗୁଡ଼ିକ। ଏହାର ଆନ୍ସର ହେବ ସବୁଗୁଡ଼ିକ। ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ଯେମିତି ବନ୍ଦେ ଉତ୍କଳ ଜନନୀ, ସେମିତି ଆଉ କିଏ ଅଛି? ବନ୍ଦେ ମାତରମ୍। ତ ୟା ସହିତ ସେ ତୁଳନୀୟ, ଅପସନ୍ ସି ହେବ ଆନ୍ସର। କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? କଣା ମାମୁଁ, କନକଲତା, ପ୍ରତିଭା, ହିଡ଼ମାଟି। ତାର ଆନ୍ସର ହେବ ଅପସନ୍ ଏ, କଣା ମାମୁଁ। ନେକ୍ସଟ 24, ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଅପସନ୍ ଅଛି ଓଡ଼ିଶା, ଓଡ଼ିଆ ଭାଷା, ଉତ୍କଳ ଜନନୀ। ଉତ୍କଳ ଜନନୀକୁ କୁହାଯାଇଛି। କାହାକୁ କୁହାଯାଇଛି? ଉତ୍କଳ ଜନନୀ, ଅପସନ୍ ବି ହେଉଛି ଆନ୍ସର। କବି କେଉଁ ଭାବରେ ଉତ୍କଳ ଜନନୀଙ୍କୁ ସମ୍ମାନ ପ୍ରକଟ କରିଛନ୍ତି? ବର୍ଣ୍ଣନା କରି, ବନ୍ଦନା କରି, ପ୍ରଶଂସା କରି, ଅତିଶୟୋକ୍ତି କରି ମାଧ୍ୟମରେ। ତାର ଆନ୍ସର ଅପସନ୍ ବି, ବନ୍ଦନା କରି। ଉତ୍କଳ ଜନନୀକୁ ସେ ବନ୍ଦନା କରି ସମ୍ମାନ ପ୍ରକଟ କରିଛନ୍ତି। କବିତାରେ ପୟୋଧି କାହାକୁ କୁହାଯାଇଛି? ନା ଏହାର ଆନ୍ସର୍ ଅପସନ୍ ଏ, ସମୁଦ୍ର। ପୟୋଧିର ଅନ୍ୟ ନାମ ହେଉଛି ସମୁଦ୍ର। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ନଦୀ, ସମୁଦ୍ର, ଝରଣା, ହ୍ରଦ। ଏହାର ଆନ୍ସର୍ ହେବ ଅପସନ୍ ବି, ସମୁଦ୍ର। ନିମ୍ନୋକ୍ତ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ବାରିଧି, ସିନ୍ଧୁ, ତଟିନୀ, ସାଗର। ତଟିନୀ। ଏହାର ଆନ୍ସର୍ ହେବ ତଟିନୀ, କାରଣ ତଟିନୀ ହେଉଛି ନଦୀର ପ୍ରତିଶବ୍ଦ। ଆଉ ସମସ୍ତ ଯାହା ଅଛି ଏଠି ଅପସନ୍ରେ, ସେଗୁଡ଼ାକ ସବୁ ସମୁଦ୍ରର ପ୍ରତିଶବ୍ଦ। ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛି ବୋଲି ବର୍ଣ୍ଣିତ? ଅପସନ୍ ଅଛି ନାରିକେଳ, ତାଳତମାଳ, ପୁନ୍ନାଗ, ବଟ। ସମୁଦ୍ର କୂଳରେ କେଉଁ ଗଛ ବୋଲି କୁହାଯାଇଛି କବିତାରେ? ତାଳତମାଳ ଗଛ। ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ପୂତ, ଶୁଭ୍ର, କଳକଳ, ଶିଖର। ଏହାର ଆନ୍ସର୍ ହେବ ଅପସନ୍ ଏ, ପୂତ। କବିତାରେ ତଟିନୀ କାହାକୁ କୁହାଯାଇଛି? ତ ତଟିନୀ ହେଉଛି ନଦୀର ପ୍ରତିଶବ୍ଦ, ତ ନଦୀକୁ କୁହାଯାଇଛି। ନିମ୍ନୋକ୍ତ କେଉଁଟି ତଟିନୀର ପ୍ରତିଶବ୍ଦ ନୁହେଁ? ସରିତ, ନିମଗ୍ନା, ନଦୀ, ନିର୍ଝର। ଏହାର ଆନ୍ସର୍ ହେବ ଅପସନ୍ ଡି, ନିର୍ଝର। ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ସୂର୍ଯ୍ୟକିରଣରେ ଝଲମଲ କରୁଥିବାରୁ, ସ୍ୱଚ୍ଛ ଜଳ ଧାରଣ କରିଥିବାରୁ, ପବିତ୍ର ଜଳ ଧାରଣ କରିଥିବାରୁ, ପ୍ରବାହିତ ହେଉଥିବାରୁ। ଏହାର ଆନ୍ସର୍ ହେବ ଅପସନ୍ ବି, ସ୍ୱଚ୍ଛ ଜଳ ଧାରଣ କରିଥିବାରୁ। ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତା? ଅପସନ୍ ଅଛି ଉଷ୍ମ, ଶୀତଳ, ପ୍ରଚଣ୍ଡ, କୌଣସିଟି ନୁହେଁ। ଏହାର ଆନ୍ସର୍ ହେବ ଅପସନ୍ ବି, ଶୀତଳ। ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? ଅପସନ୍ ଅଛି ଝଡ଼, ପକ୍ଷୀମାନଙ୍କ, ପଶୁମାନଙ୍କ, ଶିଶୁମାନଙ୍କ। ତ କାହାର କଳରବରେ ମୁଖରିତ? ପକ୍ଷୀମାନଙ୍କର କଳରବରେ। ପର୍ବତମାଳ ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ତରଙ୍ଗ, ମନ୍ଦିର, ଭାସମାନ ମେଘ, ଜଳସ୍ରୋତ। ତ ତରଙ୍ଗ ଭଳି ଶୋଭା ପାଉଛି। ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ଅପସନ୍ ଏ ହେଉଛି ଆନ୍ସର୍, ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ଭୂଧରମାଳା କାହାକୁ କୁହାଯାଇଛି? ଭୂଧରମାଳା କାହାକୁ କୁହାଯାଇଛି? ତ ଏହାର ଆନ୍ସର୍ ହେଉଛି ଅପସନ୍ ସି, ପର୍ବତ ଗୁଡ଼ିକୁ ଭୂଧରମାଳା କୁହାଯାଏ। ନିମ୍ନୋକ୍ତ କେଉଁଟି ଭୂଧରର ପ୍ରତିଶବ୍ଦ ନୁହେଁ? ଗିରି, ଶୈଳ, ଶିଖରୀ, କାନନ। ତ ଏହାର ଆନ୍ସର୍ ବହୁତ ଇଜି, କ'ଣ? ଅପସନ୍ ଡି, କାନନ। କାନନ ହେଉଛି ଜଙ୍ଗଲର ପ୍ରତିଶବ୍ଦ, କିନ୍ତୁ ଶିଖରୀ, ଶୈଳୀ, ଗିରି ଏସବୁ ପାହାଡ଼, ପର୍ବତ କିମ୍ବା ଭୂଧରକୁ ବୁଝାଏ। ନେକ୍ସଟ 40 ନମ୍ବର, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ତାର ଆନ୍ସର୍ ହେବ କ'ଣ ପିଲାମାନେ? ଅପସନ୍ ବି, ତରଙ୍ଗ ଆକାରରେ। ତରଙ୍ଗ ଆକାରରେ ଉତ୍କଳ ଜନନୀକୁ ସଜାଇଛନ୍ତି। ଘନ ଘନ ବନଭୂମି, ଏଥିରେ ରେଖାଙ୍କିତ ଶବ୍ଦର ଅର୍ଥ? ଘନ ଘନ ଅର୍ଥାତ୍ ନିଘଞ୍ଚ, ମାନେ ବହୁତ ଅରଣ୍ୟ ଅଛି ଆମ ଓଡ଼ିଶାରେ, ସେଇ କଥା କୁହାଯାଇଥିଲା କବିତାରେ। 42 ନମ୍ବର, ଓଡ଼ିଶା ମା କେଉଁ ପ୍ରକାର କ୍ଷେତରେ ସୁଶୋଭିତା? ଅପସନ୍ ଅଛି ସୋରିଷ କ୍ଷେତ, ଧାନ କ୍ଷେତ, ଗହମ କ୍ଷେତ, ୟାଙ୍କ ଭିତରୁ ସବୁଗୁଡ଼ିକ। ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଧାନ କ୍ଷେତରେ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳ? ସୂର୍ଯ୍ୟାଲୋକ, ଚନ୍ଦ୍ରାଲୋକ, ଜ୍ଞାନ ବିଜ୍ଞାନ, ବିଦ୍ୟୁତ ଆଲୋକ। ଏଇ କୋଶ୍ଚିନ୍ଟି ପିଲାମାନେ ରିପିଟ୍ ହେଇଛି, ସେପଟେ ବି ଥିଲା ଆଉ ଗୋଟେ ନମ୍ବରରେ। ୟାର ଆନ୍ସର୍ ହେବ ଜ୍ଞାନ ବିଜ୍ଞାନ। କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? ଯୋଦ୍ଧା, ଯୋଗୀ ଋଷି, ମହାନ କବି, ଶାସକ। ୟାର ଆନ୍ସର୍ ହେବ ଅପସନ୍ ବି, ଯୋଗୀ ଋଷିମାନଙ୍କର କୁଟୀର ଯୋଗୁଁ। ଉଟଜ, ଉଟଜ ଶବ୍ଦର ଅର୍ଥ? ଓଟ, ଋଷି, କୁଡ଼ିଆ, ମନ୍ଦିର। ଏହାର ଆନ୍ସର୍ ହେବ ଅପସନ୍ ସି, କୁଡ଼ିଆ। ଯୋଗୀ ଋଷିମାନଙ୍କର କୁଡ଼ିଆ, ତା ଯୋଗୁଁ ଓଡ଼ିଶା ପବିତ୍ର ହେଇଛି। ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୂକ ସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? ତାର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ମନ୍ଦିର। ଓଡ଼ିଶାର ପବିତ୍ର ମୂଳ ଗୁଡ଼ିକ କ'ଣ ବୋଲି କୁହାଯାଇଛି? ନଗର, ବନଭୂମି, ନଗର, ବନଭୂମି, ତୀର୍ଥ, ଉଦ୍ୟାନ। ଅପସନ୍ ସି ହେଉଛି ଆନ୍ସର୍, ତୀର୍ଥ। ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଶସ୍ୟକ୍ଷେତ୍ର, ନଦୀର ସ୍ୱଚ୍ଛ ଜଳ, ଚାରୁକଳା, ପର୍ବତମାଳା। ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଚାରୁକଳାରେ ଶୋଭା ପାଉଛି ଉତ୍କଳ ଜନନୀଙ୍କ ବେଶ। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ଦୁର୍ଗ, ପୁଣ୍ୟତୀର୍ଥ, ନଦ ନଦୀ, କୁଟୀର। କେଉଁଥିରେ ପରିପୂର୍ଣ୍ଣ? ଅପସନ୍ ସି ହେଉଛି ଆନ୍ସର୍, ନଦ ନଦୀରେ ପରିପୂର୍ଣ୍ଣ ଉତ୍କଳ ପ୍ରଦେଶ। ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଶତ୍ରୁମାନଙ୍କ ରକ୍ତରେ। ଉତ୍କଳ ଭୂମିର ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? ଅପସନ୍ ଅଛି ବିଦ୍ୱାନ, ଶ୍ରେଷ୍ଠ କବି, ଶ୍ରେଷ୍ଠ ଯୋଦ୍ଧା, ଆଉ ଗୋଟେ ମହାନ ଋଷି। ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଶ୍ରେଷ୍ଠ ଯୋଦ୍ଧା। ସୁରବରର ଅର୍ଥ ହେଉଛି ଶ୍ରେଷ୍ଠ ଯୋଦ୍ଧା। କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ଯୋଦ୍ଧା, ବିଦ୍ୱାନ, ଅରି, ଶାସକ? ଏହାର ଆନ୍ସର୍ ହେବ ଅପସନ୍ ବି, ବିଦ୍ୱାନମାନେ। ବିଦ୍ୱାନମାନେ ସମଗ୍ର ଜାଗାରେ, ସମଗ୍ର ବିଶ୍ୱରେ ପୂଜା ପାଆନ୍ତି, ଯେଉଁମାନେ ଜ୍ଞାନୀ ହେଇଥାନ୍ତି। 53 ନମ୍ବର କୋଶ୍ଚିନ୍ ଏଇଟା। କୃତବର ଶବ୍ଦର ଅର୍ଥ କ'ଣ? ଅପସନ୍ ଥିଲା ମୁନି ଋଷି, ଜ୍ଞାନୀ ଗୁଣୀ ବ୍ୟକ୍ତି, ଶ୍ରେଷ୍ଠ ଯୋଦ୍ଧା ଓ ଧାର୍ମିକ ପ୍ରବକ୍ତା। ଏହାର ଆନ୍ସର୍ ହେବ ଅପସନ୍ ବି, ଜ୍ଞାନୀ ଗୁଣୀ ବ୍ୟକ୍ତି କୃତବରର ଅର୍ଥ। କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? ଶାସକଗଣ, ଅରିକୁଳ, ଉତ୍କଳ ଜନନୀ, ଯୋଗୀ ଋଷି। ଏହାର ଆନ୍ସର୍ ହେବ ଅପସନ୍ ସି, ଉତ୍କଳ ଜନନୀଙ୍କର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ, ମାନେ ସବୁଆଡ଼େ ଚର୍ଚ୍ଚିତ। ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାଙ୍କ ବନ୍ଦନା କରି ଆସିଛନ୍ତି? ଶିଳ୍ପୀ, ଯୋଦ୍ଧା, ମହାନ କବି ଆଉ ଯୋଗୀ ଋଷି। ଏହାର ଆନ୍ସର୍ ହେବ ଅପସନ୍ ସି, ମହାନ କବିମାନେ ଯୁଗେ ଯୁଗେ ଉତ୍କଳ ମାତାଙ୍କର ବନ୍ଦନା କରି ଆସିଛନ୍ତି।